ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଜି ତ ପ୍ରଭୁ ରଥଯାତ୍ରା ପାଇଁ ବାହାରକୁ ବୁଲିବାକୁ ବାହାରିବେ, କିନ୍ତୁ ଆମମାନଙ୍କର ତ କିଛି ବି ଛୁଟି ନାହିଁ। ସେଥିପାଇଁ ଭାବିଲି କି ଆଜି ସାଧାରେ ସବୁ ଜିନିଷ ଆଗରୁ ବନେଇ ଦେଇକି ତାପରେ ଠାକୁରଙ୍କ ପୂଜାରେ ଲାଗିଯିବି। ତ ଫାଷ୍ଟ ଏଇଠି ଆଗ ରୋଷେଇ ସାରିଦେଲି। ତା ଭିତରେ ଝିଅ ଆଉ ହଜବେଣ୍ଡ ତାଙ୍କର ଶୋଇଥିଲେ। ମୁଁ ଏଇଠି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଠାକୁରଙ୍କୁ ଟିକେ ଭଲରେ ପୂଜା କରିବାକୁ। ତ ଏଇଠି ଘର ଆଗରେ ରଙ୍ଗୋଲି ବି ପକାଇ ଦେଇଥିଲି, କାହିଁକିନା ଆଜି ବି ଗୁରୁବାର। ତ ଠାକୁରଙ୍କୁ ଭଲକି ପୁରା ଫୁଲରେ ସଜେଇଦେଲି, ନୂଆ ବସ୍ତ୍ର ପିନ୍ଧେଇଦେଲି କାଲି ଯେଉଁଟା ବନେଇଥିଲି, ଆଉ ଭଲସେ ପୁରା ଧୂପ ଦୀପ ଦେଇକି ଠାକୁରଙ୍କୁ ଭଲକି ପୂଜା କରିଦେଲି। ଆଉ ବାହାରେ ବି କଳସଙ୍କୁ ବସେଇକି ଧୂପ ଦୀପ ଦେଇଥିଲି। ତ ଏମିତି ପୂଜା ଟିକେ ସକାଳୁ ଯଦି ଭଲରେ ହେଇଯାଏ ନା, ମନରେ ବହୁତ ଶାନ୍ତି ମିଳେ। ଠାକୁରଙ୍କ ପାଖକୁ ସିନା ଯାଇପାରିବିନି, କିନ୍ତୁ ଏଇଠି ତ ବସି ଠାକୁରଙ୍କୁ ଟିଭି ମାଧ୍ୟମରେ ଦେଖିପାରିବି। ସକାଳର ଟିକେ ଟିଭି ଦେଖି ସାରିଲା ପରେ ତାପରେ ବାହାରି ଯାଇଥିଲୁ ସ୍କୁଲ। ସ୍କୁଲରୁ କାମ ସାରିକି ଫେରିକି ଆମର ଲଞ୍ଚ ଏଇଠି ଝିଅ ଆଉ ମୁଁ କରିଦେଇଥିଲୁ। ତାପରେ ଟିଭି ଲଗେଇକି ଦେଖେ ତ କାଳିଆ ଠାକୁର ଜଷ୍ଟ ଆସିକି ରଥ ଉପରେ ବସିଛନ୍ତି। କହିଲେ, ଏଇଟା ମୋର ସୌଭାଗ୍ୟ ନା ନାହିଁ? ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍